आजर रात्र बुलेटिन रो प्रायोजक होचंती हिंद एग्रो मिशनरीज एवं कंधमाल पिज्जा हट। कंधमाल जिला अधीनस्थ घुदेगिरी विज्ञापित अंचल परिषद, एही विज्ञापित अंचल परिषद अधीन रही 11 नंबर वार्ड रो जडांगवाली ग्राम। एही ग्राम रे प्राय 25 परिवार रो 100 रु ऊर्ध जनसाधारण बसवास करती। ग्राम रो अधिकांश जनसाधारण अनुसूचित जाति अनुसूचित जनजाति वर्गर। प्रशासन पक्षर यह ग्रामर जनसाधारण व्यवहार निम्ते बहु वर्ष पूर्वे नलकूपर व्यवस्था करा, किंतु नलकूप वर्तमान अचल हो पड़ी। यह नलकूपर वर्तमान गोलिया पानी बाहर थिबारु अंचलवासी व्यवहार पर उपयोग हो नथिबा अंचल नेता उदेशन प्रधान अभियोग कर। यही स्थान हूँ कंधमाल जिला घुदेगिरी विज्ञापित अंचल परिषदर 11 नंबर वार्ड। आ गाँव ना हूँ जडांगवाली। ए गाँव में प्राय 25 रु ऊर्ध परिवार बसवास करती। यह गोटे हूँ घुदेगिरी विज्ञापित अंचल परिषदर एक अंग। आपण मैंने देखुंत आम सैड देखुंत से ही कूँ यूँ पूरा 25 परिवार ये कूँ पर निर्भर कर जनसंख्या प्राय 100 रु ऊर्ध हम से आज कूँ परित्यक्त कूँ को कूँर पाणी को सेने पानी जल भाव व्यवस्था व्यवहार करूँ। बारंबार स्थानीय एनएससी प्रशासन को जनईले एनएससी प्रशासन पक्षर से प्रतिश्रुति मिली, किंतु से आज पर्यंत कौन सरकार सहायता पहुँची पारिना। नाजलिता प्रधान घर कौटे जडांवाली पानी बेस असुविधा मो जडांवाली आ सार मैंने आसिले आसिका करदे ना जोटा मोर केन्द्र सरकार जो दे पाटा 2019 बर्षे है करदे ना आमर कौन पानी पाइब सर योग्यता ना कि आम दाबी कलु आजाई आसी ना सार मैंने से मोर अनुरोध आम श्री नवीन पट्टनायक आम जिलापा कहे तदंत शीघ्र करी आमको पा जगा दिंतु। चिनामा प्रधान घर कौटे जडांगवाली कंधमाल 11 नंबर। बहुत दिन है आम पा भल पाऊन आम एन एस अफिस को दौड़ दौड़ हालिया हेलुणु कितु आमको पा देना अफिसर मैंने देखी आसुंच कितु आ कि कार्य हो ना। समिता प्रधान आम 11 नंबर वार्ड ये बहुत पुराणा वर्ष बहुत वर्ष व्यवहार करल ना आजा ଏମିତି ଆଉ ପାଣି ଅସୁବିଧା ଯୋଗୁଁ ଆଉ ଏ ପାଣି ଆମେ ବ୍ୟବହାର କରୁଛୁ ଆଉ ପାଣି ତ ଅସୁବିଧା ଆଉ। ମୋ ନାଁ ସରିତା ନାୟକ, ମୁଁ ଜଡ଼ାଙ୍ଗବାଲି ଗାଁରେ ରୁହେ। ଆମ ଗାଁର ଅସୁବିଧା ହେଲା ପାଣି ସମସ୍ୟା, ଏଠି ପାଣି ଭଲ ନୁହେଁ। ଏଇଟା ବହୁତ ପୂର୍ବରୁ କଣ୍ଟା ଏମିତି ପଡ଼ିଥିଲା, ତାକୁ ବହୁତ ଅପରିଷ୍କାର ଥିଲା। ଆମ ପାଣି ସୁବିଧା ନଥିବା ଯୋଗୁଁ ଆମେ ତାକୁ ବାଧ୍ୟ ହୋଇକି ପାଣି ଆବଶ୍ୟକ କରିବାକୁ ପଡ଼ିଲା। ଆମର ଅନେସିରେ ବହୁତ ଅଭିଯୋଗ ମଧ୍ୟ ଥିଲା ଆଉ ପାଣି ମିଳିପାରିଲାନି ଆମକୁ। ବହୁତ ଥର ଆମେ NHF ଘେରାଉ କରିଛୁ ମଧ୍ୟ, ତଥାପି ଅଫିସର ମାନେ ଆସିକି ଆମକୁ କହିଲେ ସପ୍ତାହଟେ ମଧ୍ୟରେ ଆମେ ଆପଣଙ୍କୁ ପାଣି ଯୋଗାଇ ଦେବୁ ବୋଲି। ତଥାପି ଆସିକି ଦେଖିକି ଗଲେ ଖରା ବର୍ଷାରେ ଏଠି କାଦୁଅ ପାଣି କୂଅ ଭିତରେ ପଶିଯାଉଛି ଏବଂ ବହୁତ ପତ୍ର ଆଉ ବହୁତ କିଛି ପୋକ ଫୋକ ସବୁ ପଡ଼ିଥାଉଛି, ତଥାପି ଆମେ ସେଇଟା ୟୁଜ୍ କରିକି ଖାଉଛୁ। ତ ଆମ ସରକାରଙ୍କର ଅଭିଯୋଗ ରହିଲା କି ଆମକୁ କିଛି ଭଲ ପାଣି ସୁବିଧା ଦିଆଗଲେ ଭଲ ହୁଅନ୍ତା, ଏବଂ ବୋରିଂରେ ମଧ୍ୟ ଆମେ ସୁବିଧା ପାଇପାରିନୁ ବହୁତ। ସେଥିମଧ୍ୟରେ ଆମର ଜ୍ୱର ଝାଡ଼ା ବହୁତ କିଛି ଅସୁବିଧା ସମ୍ମୁଖୀନ ହେଉଛି, ତ ଆମର ସରକାରଙ୍କର ଅସୁବିଧା ଟିକେ ବୁଝିପାରିବେ କଲେ ବହୁତ ଖୁସି ହୁଅନ୍ତି ଆମେ, ଏବଂ ଅନେକ ପରିବାର ମଧ୍ୟରେ କିଛି ସମସ୍ୟା ମଧ୍ୟ ଦୂର ହୁଅନ୍ତା, ତାହା ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ। ରଶ୍ମିତା ପ୍ରଧାନ ଆମର ଗ୍ରୁପ ନାଁ ହେଉଛି ଶ୍ରୀକ୍ଷେତ୍ର ଗ୍ରୁପ। ଆଉ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି? ଆମର ଗୋଟେ ସ୍ୱୟଂ ସହାୟକର ଘରେ ମଠ ଘର ଆସିଛି ଆଉ ଆମକୁ ସେ ଘରଟା ନିର୍ମାଣ କରିଦେଲେ ବହୁତ ଭଲ ହୁଅନ୍ତା। କେଉଁଟା ଆପଣମାନେ ଚାହୁଁଛନ୍ତି ସାର? ଆମର ଏଠି ଇଏ ବରାଳି ମନ୍ଦିର ପାଖରେ ଯଦି କରିଦେଲେ ଆମକୁ ସୁବିଧା ହୁଅନ୍ତା, ପାଖ ହୁଅନ୍ତା। ଆମର ମାନେ ଇଏ ହାତୀବାଲି ସାହି ମା କଲୋନୀ ଆଉ ବ୍ୟାଙ୍କ କଲୋନୀ ପାଖରେ ହେବ ସାର, ଜଡ଼ାମ୍ବଲ ସେଥିପାଇଁ ଆମେ ସେଇଠି କରିଦିଅନ୍ତୁ କହିକି ଆମେ ଅନୁରୋଧ କରୁଛୁ। କନ୍ଧମାଳ ଜିଲ୍ଲାର ଘୁଦେଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ, ଏହି ପରିଷଦର 11 ନମ୍ବର ୱାର୍ଡ଼। 11 ନମ୍ବର ୱାର୍ଡ଼ ରହିଅଛି ଜଡ଼ାଙ୍ଗବାଲି ଗ୍ରାମ। ଏହି ଗ୍ରାମରେ ପ୍ରାୟ 25 ଉର୍ଦ୍ଧ ପରିବାର ବସବାସ କରନ୍ତି। ଏନ୍ଏସି ଗଠନ ହେବାର 40 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ୱାର୍ଡ଼କୁ ଆଜି ସୁଦ୍ଧା ପାନୀୟ ଜଳ ଯୋଗାଇ ଦିଆଯାଇ ନାହିଁ, ଯାହା ପାଇଁ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆମ ସହିତ ଏହି ୱାର୍ଡ଼ର ଜଣେ ମୁଖ୍ୟ ଅଛନ୍ତି, ଜଣେ ଜନନେତା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ଉଦେଶମ ପ୍ରଧାନ। ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା ଅଛି, ଆପଣ କ'ଣ ଦାବି କରୁଛନ୍ତି? ଦେଖନ୍ତୁ, ମୁଁ ହେଉଛି ନଗର ପ୍ରେସିଡେଣ୍ଟ ବିଜେପିର।
ଆମର ଆଜିକି ପ୍ରାୟ 40 ବର୍ଷ ହେଲେ NSC ଗଠନ ହେଇକି କୌଣସି ପ୍ରକାର ସୁବିଧା ସୁଯୋଗ ଜିଓ ଦେଇକିରି 11 ୱାର୍ଡ ଯୋଡ଼ାମରେ ପାଉନାହାନ୍ତି। ଉଦାହରଣ ସ୍ୱରୂପ ଏବେ ଦେଖ ନିକଟରେ ଆସିଥିଲେ ମେ ମାସ 18 ତାରିଖ ସଞ୍ଜୀବ ମହାପାତ୍ର, ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର କିଏ NSC ନିର୍ବାହୀ ଅଧିକାରୀ, ଆଉ କନିଷ୍ଠ ଯନ୍ତ୍ରୀ ମଧ୍ୟ ଆସିଥିଲେ। ପାଣିର ସମସ୍ୟା ବୁଲି ବୁଲି ନିଜେ ମଧ୍ୟ ଦେଖିଲେ, ଅନୁକରଣ କଲେ, ଅଳ୍ପ ଦିନ ଭିତରେ ଆମେ ପାଣି ସମସ୍ୟା ଦୂର କରିଦେବୁ କହିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 2020 ମେ 18 ତାରିଖରେ ଆସିକି ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର କଲେ ନାହିଁ। ଗାଁ ଲୋକ ବର୍ତ୍ତମାନ 1937 ମସିହାରେ ପୂର୍ବପୁରୁଷମାନେ କୂଅ ଖୋଲିଥିଲେ, ପରିତ୍ୟକ୍ତ କୂଅର ପାଣି ବର୍ତ୍ତମାନ ବ୍ୟବହାର କରୁଛନ୍ତି, ବହୁତ ଦୂଷିତ ହୋଇଛି। ଆଉ କହିବେ କି ଯେଉଁ କରୋନାରେ କ'ଣ ଲୋକମାନେ ମରିବେ, ଏ ପାଣି ପିଇକି ମହାମାରୀରେ ମଧ୍ୟ ମରିବାର ସମ୍ଭାବନା ଅଛି। ଆଉ ଏବେ ମଧ୍ୟ ନିକଟରେ ଆମ ମାଆ ମାନେ ସମସ୍ତେ ଯାଇଥିଲେ, 28 December ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ସପ୍ତାହଟେ ଭିତରେ ପାଣିର ସବୁ ସୁବିଧା କରିଦେବି, ନତୁବା ଟ୍ୟାଙ୍କର ସହିତ ମଧ୍ୟ ସାହିକୁ ବୁଲେଇକି ପାଣି ଦେବି ବୋଲି, ପାଣି ଟୁପାଟେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେନି। ସେଥିପାଇଁ ପ୍ରଶାସନକୁ ମୋର ବିଶେଷ ଅନୁରୋଧ, ଏ ପାଣି ସମସ୍ୟା ଯେମିତି ଦୂର ହୋଇଯିବ ଏବଂ ରାସ୍ତାର ମଧ୍ୟ ସମସ୍ୟା ଯେମିତି ଦୂର ହେବ, NSCରେ ଅନ୍ତର୍ଭୁକ୍ତ ଅଛି ବୋଲି ଲୋକମାନେ ଯେମିତି ଜାଣିବେ। ଜିଓ ଦେଗିରିର ଗୋଟେ ଏଇଟା ଛୋଟିଆ ଗ୍ରାମ 25 ଘର ସାମିଲ ହୋଇଛି ବୋଲି ଯେମିତି ଜାଣିବେ, ତା'ର ଯେମିତି ହାଇଲାଇଟ୍ ହେବ, ସେଥିପାଇଁ ରାସ୍ତାର ସୁବିଧା, ପାଣିର ସୁବିଧା ଶୀଘ୍ର କରିଦେବେ ବୋଲି ମୋର ପ୍ରଶାସନକୁ ବିଶେଷ ଅନୁରୋଧ। ଆଉ ଆପଣଙ୍କର କ'ଣ ଡିମାଣ୍ଡ ଅଛି? ମୋର ଡିମାଣ୍ଡ ଦେଖନ୍ତୁ, ଏ ଯେଉଁ ପାଣି ନିହାତି ଦରକାର, ଏଠି ପାଣି ନହେଲେ ରେଡ଼ି। ତ ଆପଣମାନଙ୍କର ଆଉ କ'ଣ ଡିମାଣ୍ଡ ଅଛି? ହଁ ଦେଖନ୍ତୁ, ଏବେ ଆମେ ବିଶ୍ୱାସ ସୂତ୍ରରୁ ଶୁଣିବା ପାଉଛୁ କମ୍ୟୁନିଟି ହଲ୍ ମହିଳା ଗ୍ରୁପ୍ମାନଙ୍କ ପାଇଁ ଗୋଟେ ଗୃହ ନିର୍ମାଣ ପାଇଁ ଆସିଛି, ଜି ଉଦୟଗିରି 11 ୱାର୍ଡ଼ର 4 ସାହିକୁ କେନ୍ଦ୍ରସ୍ଥଳୀ ହେଉଛି ବଡ଼ାଲିନ ମହାପୁର, ସେଠି ସରକାରୀ ଜମି ମଧ୍ୟ ଅଛି, ସେଇ ଜାଗାରେ ଯଦି କରିଦେଲେ ଧାର୍ମିକ ମା ଭଉଣୀମାନେ ସେଠି ଧର୍ମ ପୀଠକୁ ଯାଇକି ଦର୍ଶନ କରି ମଧ୍ୟ ସେଠି ବସିପାରିବେ, ଏବଂ ସମସ୍ତ ଗ୍ରୁପ୍ ସହାୟକମାନେ ସେଠି ବସିକି ତାଙ୍କର ଆଲୋଚନା କରିବେ। ଯେଉଁ ପାଣ୍ଠିରୁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ, ସେ ପାଣ୍ଠିଟା ଠିକ୍ ଜାଗାରେ ଯେମିତି ବ୍ୟବହାର ହେବ, ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି।